ସାଙ୍ଗମାନେ ଏଇ ମହିଳାଟି ବହୁତ ଗୁଡ଼ା ଟଙ୍କା ନେଇକି କ୍ଷୀରବାଲାର ପକେଟରେ ରଖିଦେଲା। ତାପରେ ସେ କହିଲା କି ଭାଇ ତମ ପାଖରେ ଏଇ ଟଙ୍କା ଗୁଡ଼ା କଥା ହଉ। ତାପରେ ସେ କ୍ଷୀରବାଲାଟି କହିଲା କି ଏତେ ଗୁଡ଼ା ଟଙ୍କା କାହିଁକି ଦେଲ। ତାପରେ ସେ ଦୁଇ ଜଣ କଥା ହଉଥାନ୍ତି ସେଇ ଜାଗାକୁ ତାର ସ୍ୱାମୀ ମଦ ପିଇକି ଆସିଗଲା। ତାପରେ ସେ ରୁମ୍ରେ କିଛି ଖୋଜିବାକୁ ଲାଗିଲା ଆଉ ସେ କହିଲା କି ଏଠି ଟଙ୍କା ଥିଲା କୁଆଡ଼େ ଗଲା। ତା ସ୍ତ୍ରୀ କହିଲା କି ମୁଁ ଦେଖିନି। ତାପରେ ସେଇ ସମୟ ଦୁଇ ଜଣ ଯାକ ଯୁକ୍ତି ଲାଗିଲେ। ତାପରେ ସେ କ୍ଷୀରବାଲାଟି ଦେଖିଥାଏ ସାଙ୍ଗମାନେ ସେଇ ସମୟ ସେ କ୍ଷୀରବାଲାଟି କହିଲା କି ସେ ମ୍ୟାଡ଼ାମ୍ ତ କହୁଛନ୍ତି କି ସେ ଟଙ୍କା ଦେଖିନାହାନ୍ତି ଆଉ କାହିଁକି ତାଙ୍କ ସହିତ ଯୁକ୍ତି ଲାଗୁଛ। ତାପରେ ସେ କ୍ଷୀରବାଲାଟି ବାହାରକୁ ଆସିଲା। ବାହାରେ ଆସିକି ଟଙ୍କା ହିସାବ କଥା ସେଇ ସମୟ ସେ ଜାଗାକୁ ତାର ସ୍ୱାମୀ ଆସିଗଲା ଆଉ ସେ ଦେଖିଲା କି ତାର ଟଙ୍କା। ତାପରେ ସେ ତାକୁ ମାରିବାକୁ ଲାଗୁଥିଲା। ତା ସ୍ତ୍ରୀ ଦେଖିନେଲା ଆଉ ସେଇ ସମୟ ତା ସ୍ତ୍ରୀ ମଧ୍ୟ ତାର ଫୋନ୍ରେ ଭିଡ଼ିଓ ରେକର୍ଡ଼ିଂ କଲା। ତାପରେ ସେ କହିଲା କି ମୁଁ ଯାଇକି ପହଞ୍ଚୁଛି। ତାପରେ ସେ ଯାଇକି ସେଠାକୁ ଗଲା ଆଉ ସେ କହିଲା କି ଏଠି କ'ଣ ଚାଲିଛି। ତାପରେ ସାଙ୍ଗମାନେ ଶେଷରେ ତା ସ୍ୱାମୀ ଏମିତି ତା ସ୍ତ୍ରୀ ସହିତ କ'ଣ କରିବ। ଭିଡ଼ିଓଟି ଦେଖିବା ପରେ ତୁମମାନେ ଯଦି ସତରେ ଦୁର୍ଗା ମାଙ୍କର ପ୍ରକୃତରେ ଭକ୍ତ ଥିବ ଏବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ସାଙ୍ଗମାନେ ଶେଷରେ ସେ ଝିଅଟି କହିଲା କି ତାଙ୍କର କିଛି ଦରକାର ଥିଲା ଟଙ୍କା ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିଥିଲି।